ଭଲ ପାଆନ୍ତି ଲୋକେ ମୋ ଗାଁରୁ କାହିଁକି ମତେ ସେଠି ଠିଆ କଲେନି ବାହାରୁ ଲୋକ ଆସି ଠିଆ କଲେ କଣ ପାଇଁ ମତେ କୁହନ୍ତୁ ନା ପଇସା କାରବାର ହେଇଛି ହଁ ଆଉ ଦିଦିଙ୍କର ବେଶୀ ଅଛନ୍ତି ଦିଦିଙ୍କର ହାତ ପ୍ଲସ୍ ଅଛି ସିଆରସି ସାର୍ ପଇସା ଦେଇଛନ୍ତି ବୁଳଙ୍ଗ କ୍ଲଷ୍ଟର ସିଆରସିସି ଅଛି। ଆଜି କଣ ପାଇଁ ପିଲାମାନେ ଗେଟରେ ତାଲା ପକେଇକି ଆନ୍ଦୋଳନ କରୁଛନ୍ତି ପିଲାମାନେ କରୁଛନ୍ତି କି ନାହିଁ ମୁଁ ଜାଣିନି କିନ୍ତୁ ଗାର୍ଡିଆନ ମାନେ ହିଁ କମ୍ପ୍ଲେନ ଦେଇଛନ୍ତି ଆମର ଯୋଉ ଏଠି ଏସଏମସି ଫର୍ମେସନ ହେଇଥିଲା ଏସଏମସି ଫର୍ମେସନ ପରେ ସେମାନେ ଗୋଟେ କଣ ଦାବି ଦେଇଛନ୍ତି ଯେ ଆମର ହିସାବ ନିଆଯାଉ ବୋଲି କିନ୍ତୁ ଦିଦି ବି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ କହିଛନ୍ତି ଯେ ହିସାବ ମୁଁ କରିବି ବୋଲି ଅନୁସାରେ ହବ। ଗ୍ରାମବାସୀଙ୍କ ଅଭିଯୋଗ ଆପଣ ଟଙ୍କା ଖାଇଛନ୍ତି କହୁଛନ୍ତି এটা সম্পূর্ণ মিথ্যা কথা ମୁଁ କେତେଥର କହିବି ଯେ ମୁଁ ବାରମ୍ବାର କହୁଛି ଏଗୁଡ଼ା ମିଥ୍ୟା କଥା ମୁଁ ଆପଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଦେବି ଆପଣ ପଇସା ଖାଇକି ଆପଣ ଏଠି ଆସିଛନ୍ତି ମୁଁ ଆପଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଦେବି ଆପଣ ପଇସା ଖାଇକି ଆପଣ ଏଠି ଆସିଛନ୍ତି এটা কোন ଆପଣ মানিবে এটা কথা କାହାକୁ ଅଭିଯୋଗ କରିବେ ଆପଣ যে পুରୁଣା লোক ଜଣେ ପୁଣି ସେ ସରକାରକୁ ଆସୁଛି ତାହେଲେ ଆପଣ କଣ କହିବେ ଯେ ପୁରୁଣା ସରକାର କାହିଁକି ଆସିଲା ସେ କଥା ଏ ଟଙ୍କାର ଖେଳ ଚାଲିଛି ଏ ଜାଗା ଉପରେ ଯାହାକି ଆମର କାହିଁକି ନା ଗୋଟେ ଲୋକକୁ 5 ବର୍ଷ ରହିଲା ପରେ ବି ଫେର 2 ବର୍ଷ ଦିଆଯାଉଛି ତାହେଲେ 7 ବର୍ଷ ହେଇଛି ତାହେଲେ ସେ ଲୋକଙ୍କର କିଛି ତାଙ୍କର ଅଛି ଯୋଉଟା ଲେଖାଯାଇଛି ଗୋଟେ ସ୍କୁଲର ଗୋଟେ ଜ୍ୱର ମାପିବା ପାଇଁ ଯନ୍ତ୍ର ତାକୁ ଲେଖାଯାଇଛି 1500 ଟଙ୍କା ଗୋଟେ ସ୍କୁଲର ପ୍ଲାଷ୍ଟିକ ଚେୟାର ସାର୍ ଆପଣ ମାନେ କୁହନ୍ତୁ ପ୍ଲାଷ୍ଟିକ ଚେୟାର କେତେ ଟଙ୍କାର ଦାମ ହାଇଟ୍ 250 ନା 300 ଟଙ୍କା ଦାମ ତାକୁ ଲେଖାଯାଇଛି 5000 ଟଙ୍କା ଲେଖାଯାଇଛି ଆଉ ଗୋଟେ ଲେଖାଯାଇଛି ଆମର ଏଇଟା ଉତ୍ତରପଟ ରୋଷେଇ ଘର କାମ ହେଇଛି ଏଜବେଷ୍ଟର ମାତ୍ର 3 ପିସ୍ ଲାଗିଛି ତାକୁ ଲେଖାଯାଇଛି 9700 କେତେ ଟଙ୍କା ଗୋଟେ ଲେଖାଯାଇଛି।